ନମସ୍କାର। ପୁରୁଷମାନେ ଏହି କାମ କରୁଥିଲେ ସେମାନେ ହୋଇଥାନ୍ତି ଲକ୍ଷ୍ମୀ ଛଡ଼ା। ଆସନ୍ତୁ ଜାଣିବା ସେହି କାର୍ଯ୍ୟ ସବୁ କ'ଣ। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ନମ୍ବର 1, ସ୍ତ୍ରୀକୁ ବୋଝ ଭାବିବା। ନମ୍ବର 2, ସନ୍ତାନ, ଗୋଟେ ଝିଅ ସନ୍ତାନ ଜନ୍ମ ହେବା ପରେ ଅସନ୍ତୋଷ ହେବା। ନମ୍ବର 3, ସ୍ତ୍ରୀର ଜମା ପୁଞ୍ଜିକୁ ତାଙ୍କ ପାଖରୁ ଛଡ଼େଇ ନେବା, ଜୋର ଜବରଦସ୍ତ ଛଡ଼େଇ ନେବା। ନମ୍ବର 4, ଘରେ ପିଲାମାନଙ୍କୁ ମାରପିଟ କରିବା, ସ୍ତ୍ରୀକୁ ମାରପିଟ କରିବା। ନମ୍ବର 5, ସ୍ତ୍ରୀର ସବୁ ଆଳି ଅହଙ୍କାର ମଦ ଜୁଆ ଖର୍ଚ୍ଚରେ ତାକୁ ଉଡ଼େଇ ଦେବା। ନମ୍ବର 7, ପର ଲୋକଙ୍କ ଆଗରେ ବା ବାହାର ଲୋକଙ୍କ ଆଗରେ ସ୍ତ୍ରୀକୁ ଅସମ୍ମାନିତ କରିବା ଆଉ ଘରେ କିଛି ଖାଇବାକୁ ନ ଦେବା। ସ୍ତ୍ରୀକୁ ସମ୍ମାନ କରିବା ଯଦି ନ କରନ୍ତି, ତାହେଲେ ବି ଆପଣ ଲକ୍ଷ୍ମୀ ଛଡ଼ା ହେବେ। ଏବଂ ଯଦି ସ୍ତ୍ରୀକୁ ଘର ଖର୍ଚ୍ଚ କରିବା ପାଇଁ ଯଦି ପଇସା ନ ଦିଅନ୍ତି, ତାହେଲେ ବି ଆପଣ ଲକ୍ଷ୍ମୀ ଛଡ଼ା ହେବେ। ଏବଂ ତାଙ୍କୁ ସବୁବେଳେ ସମ୍ମାନ କରିବେ, ଯଦି ସମ୍ମାନ କରୁନାହାନ୍ତି ତାହେଲେ ବି ଆପଣ ଲକ୍ଷ୍ମୀ ଛଡ଼ା ହେବେ। ଏହିସବୁ କାର୍ଯ୍ୟ କରୁଥିଲେ ନିଶ୍ଚୟ ଗୋଟେ ପୁରୁଷ ଲକ୍ଷ୍ମୀ ଛଡ଼ା ହୋଇଥାଏ।